गुड मॉर्निंग एवरीवन एवरी समय 10:30 हो दसटा तीस आसिकी रोसे घरे पहुँची गली रोसे घर तो आम कर्म क्षेत्र आईटी ही सब आम हाउस वाइफ मानकर देखु ये आसिकी ब्रेकफास्ट सर ब्रेकफास्ट आज मैगी होता झील करदे मैगी टिके रुटी थी मुझे चार रुटी खाई अल्प टिके मैगी खाई और खाई सारापर ब्रेकफास्ट सरलापर मुझे भात बसई नौ चाउल को भल भाव धोई नौचे भात आम तो भात प्रेसर कुकर में बसे आ प्रेसर कुकर में बसईदेवी अल्प बस देखु मुझे भात बसई नहीं जाऊँचे आज वीडियो है कुकिंग वीडियो रोसे घरे कौन लंच कौन ऑर्गेनाइज करुच्चे कि प्रिपेरेसन करुच्चे देखा आपण मैंने देखु आ वीडियो को फुल वाच करूँ वीडियो को फुल वाच करले आपण माने जान परबे वीडियो रे कौन अच्छी कौन नाही आ कमेंट रे कहिबे वीडियो टी केमती लागिला कौन कला आ देखंतु मु एठी चावल को धोई की पके दउची आ जो माने मो चैनल रे नुआ छंती प्लीज मो चैनल को सब्सक्राइब कर दियंतु आ जो माने आगुरु मते सब्सक्राइब कर देइछंती सेमन को अशेष अशेष धन्यवाद आ थैंक यू सो मच आज मुझे गोटे कॉटन साड़ी पिंधि जेहेतु प्रबल गरम हो कहीं केदिन है प्रबल गरम हो तो कॉटन साड़ी गोटे पिंधि ब्लाउजा नुआ ब्लाउजा मुझे किनी कहीं शाड़ी मैचिंग कलर ब्लाउज नाला मो पाखे आदिन कहती मुझ मार्केट जी बोली से ब्लाउज आने ये ब्लाउजा मुझे आनी ब्लाउजा पिंधि डबल सिलेव भी करनी किसी करनी पिंधि आ मुहरे मु किछि भी लगेनी फिलहाल कहीं गाधेक तो पलि सिंदूर खाली टी लगे किसी भी लगेनी आ मुंड तो गाधे पूर्व नटा छड़ी गोटे बंद कर देती सेमती अच्छे मु किछि भी करनी कहीं मो पाखे समय नहीं चलती घर झाड़ा झोड़ी कहीं दशहराई घर झाड़ा झोड़ी ब्लॉगटा पर जदि ये मिसईदेवी ना बहुत ही लंबा हो तो वीडियो से मिसेनी ये वीडियो आखतु ये चिकेन चली चिकेन माछ चली हजबैंड आजबैंड जाइंट चिकेन मैं भुवनेश्वर ऑफिस रे काम अच्छे तो से भुवनेश्वर तो ये मु देखु चिकेन को धोई नहीं कि भल भाव में हलदी टे पक लुण पकई दूचे मछर भी सेमती हलदी लुण दे दूची गोलना रखिदेवी मसला फ्रिज रे अच्छे मसला आज करने पड़बन आठ मुझे कर बसई दूची धोईकी भल भाव पिज टे काटी कहीं बेस भी चिकेन नहीं पांच चिकेन आस हजबैंड तो रही आम शशुर मुँह झील खाइबु आ पिज के काटनी हो भल भाव भल भाव मैंने चुन चुन कि काटनी जाटे भल भाव कहीदे आजिकल पिजर कहीं सब चोपा छड़ेला सब कला कला दाग रही था भारी से भल ये पिजटा केमती ना ना सब पिज गुड़ा प्राय धोवाप पड़ो आमती सब छुरी रे काटिनी सब जिनस मत पनिकी काटे तले बसिया जमा भी इच्छा हुए नी तो मुझे काटनी काटु काटु पिजटा पड़गला
ଏଇନା ତ ପିଆଜ ସଞ୍ଚୁରି ମାରିଛି ଆଉ ବହୁତ ରେଟ୍ ହେଇଯାଇଛି, 60 ଟଙ୍କା ପାଖାପାଖି ହେଇଗଲାଣି ବୋଧେ ପିଆଜ ରେଟ୍। ତେଲ ଟିକେ ପକେଇ ଦେଉଛି, ଆଗେ ଚିକେନଟା କରିନେବି ତାପରେ ମାଛ କରିବି। ଆଉ ସେପଟେ ଅଲରେଡ଼ି ମୋର ଭାତ ହେଇସାରିଲାଣି, ଏଠି ଦେଖନ୍ତୁ ପିଆଜ କାଟି ସାରିଲା ପରେ ମୁଁ ତେଲ ତ ଅଲରେଡ଼ି ପକେଇ ଦେଇଛି କରେଇରେ, ଆଉ ଚିନି ବି ଟିକେ ପକେଇ ଦେଇଛି ରଙ୍ଗ ହେବା ପାଇଁ। ଆଉ ଏଠି ମୁଁ ଚିକେନକୁ ଗୋଳେଇ ନେଉଛି, ହଳଦୀ ଲୁଣରେ ଗୋଳେଇ ଦେଉଛି। ଆଉ ମସଲା କିଛି ଦେବିନି, ଯେହେତୁ ଅଳ୍ପ ଚିକେନ ନା ସେଥିପାଇଁ ମସଲା କିଛି ଦେବିନି, ଆଉ ସେମିତି ଗୋଳେଇ ନେଇଯାଉଛି, ସାଙ୍ଗେ ସାଙ୍ଗେ ବି କରିଦେବି ସେଥିପାଇଁ। ଆଉ 500 ଚିକେନ, ଆଉ ସେଥିପାଇଁ କିଛି ବି ମସଲା ଦେଉନି। ଆଉ ତ ହାତ ଧୋଇ ସାରିଲି, ଆଉ ସେପଟେ ମାଛ 2 ପିସ୍ ଅଛି ତାକୁ ବି ଗୋଳେଇ ନେବି। ଆଉ ଭାତ ଅଲରେଡ଼ି ମୋର ହେଇସାରିଲାଣି, ଖାଲି ଗାଳିବାରେ ବାକି ଅଛି। ଆଉ ସେପଟେ କ'ଣ ବୋଉ ସାଙ୍ଗରେ କଥା ହେଉଛି, ଆଉ ମାଛ ଚିକେନ ଆଇଁଷ 2ଟା ସାରା ନନ୍ ଭେଜ୍, କିନ୍ତୁ ହାତ ଧୋଇବା ପାଇଁ ମୋତେ ପଡ଼ୁଛି ବାରମ୍ବାର, ଯେହେତୁ ଚିକେନ ବୋଉ ଖାଆନ୍ତିନି ସେଥିପାଇଁ। ଆଉ ବୋଉ ସେପଟେ କ'ଣ କହୁଛନ୍ତି, ଯେଉଁ କହୁଛନ୍ତି ଆଉ ମଟନ୍ ଆଣିଲନି, ଆଉ କାର୍ତ୍ତିକ ମାସ ହେଇଯିବ ଖାଇ ହେବନି ନେଇ ଆସିଲନି। ମୁଁ କହିଲି ନା, ଆଉ ଗୋଟେ କି ଇଏ ଅଛି ତ ଖାଇ ହେବ ବୋଲି ମୁଁ ଏମିତି ବୋଉକୁ କହୁଛି। ଏମିତି କ'ଣ ଶାଶୁ ବୋଉ କଥା ହେଉଛୁ, ଆଉ ସେପଟେ ବୋଉ ବ୍ରେକଫାଷ୍ଟ କ'ଣ ନେଉଛନ୍ତି। ଆଉ ଏପଟେ ଦେଖନ୍ତୁ ମୋର ଚିନି ପୁରା କୁହୁଳିକି ସୁହା ହେବା ଅବସ୍ଥାରେ ଥିଲା, ମୁଁ ସେଥିପାଇଁ ବାଁ ହାତରେ ପିଆଜକୁ ପକେଇଦେଲି। ଆଉ ଏପଟେ ମୁଁ ମାଛଟାକୁ ଭଲ ଭାବରେ ଗୋଳେଇ ଦେଉଛି, ଆଉ ମାଛଟା ଭଲ ଭାବରେ ହଳଦୀ ଲୁଣ ନ ଭେଦିଲେ ବୋଉକୁ ଜମା ବି ଭଲ ଲାଗେନି, ସେଥିପାଇଁ ଭଲସେ ମୁଁ ଗୋଳେଇ ଦେଉଛି। ଆଉ ଦେଖନ୍ତୁ ତାପରେ ବି ବୋଉ ସାଙ୍ଗରେ ଆମର କଥାବାର୍ତ୍ତା ଚାଲିଛି, କ'ଣ କଥାବାର୍ତ୍ତା ସବୁ ଚାଲିଛି, କିଚେନ୍ରେ ତ ସବୁ କଥାବାର୍ତ୍ତା ଆଉ ଶାଶୁ ବୋଉର ଏମିତି ଚାଲେ। ଆଉ ପୁରା କିଚେନ୍ ପୁରା ଯୁଦ୍ଧ କ୍ଷେତ୍ର, କର୍ମକ୍ଷେତ୍ର ସବୁ ଆମ କିଚେନ୍ଟା ସବୁ, ଆଉ କଥାବାର୍ତ୍ତା ହେବାର ବି ସ୍ଥାନ, ସବୁ ସ୍ଥାନ ଆମର କିଚେନ୍ ଆମ ପାଇଁ ବହୁତ ହିଁ ତାନେ ହାଉସ୍ ହଜବ୍ୟାଣ୍ଡକୁ ବହୁତ ହିଁ ଜରୁରୀ। ଆଉ ଦେଖନ୍ତୁ ଏଠି ମୁଁ କ'ଣ ଖୋଜୁଛି, ଗୋଟେ କ'ଣ ପାଉନି, ଦେଖନ୍ତୁ ନଈକି ଖୋଜୁଛି, ସବୁ କରିକି ଖୋଜି ପକାଉଛି କିନ୍ତୁ ମିଳୁନି, କ'ଣଟା ଗୋଟେ ଖୋଜୁଛି, ମୋର ବି ମନେ ପଡ଼ୁନି ଭଏସ୍ ଓଭର୍ ଦେଲାବେଳେ ଫାଇନାଲି ମନେ ପଡ଼ିଲା। ଆଉ ଖଡ଼ିକାଟା ଖୋଜୁଛି ବୋଧେ, ଆଉ ଖଡ଼ିକାଟା ମିଳୁନି ତ ଖୋଜି ଚାଲିଛି, ଆଉ କେଉଁଠି କ'ଣ ରଖିଛି ଜମା ବି ତାନେ ମନେ ପଡ଼ୁନି। ଆଉ ଫାଇନାଲି ମୁଁ ମିଳିବ ବେଶ ତଳେ ରଖିଛି, ଖାଲି ପକୁଡ଼ି ଛାଣୁଥିଲି ରାତିରେ ତ ରହିଯାଇଛି ବେଶ ତଳେ ତ ମନେ ନାହିଁ, ପାଇଗଲି ଫାଇନାଲି ପାଇଗଲି ଖଡ଼ିକାଟା। ତାପରେ ପାଇଲା ପରେ ମୁଁ ଏଠି ଚଲେଇ ନେଉଛି ଦେଖନ୍ତୁ ଭଲ ଭାବରେ, ଆଉ ଆଜି ପ୍ରବଳ ଗରମ ହେଉଛି ଯେହେତୁ ସେଥିପାଇଁ ଗୋଟେ ତ ଶାଢ଼ୀ ପିନ୍ଧିଛି, ଆଗରୁ ବି କହିଲି। ଆଉ ଆମେ ତ ହାଉସ୍ ୱାଇଫ୍ ନର୍ମାଲି ଶାଢ଼ୀ ବି ତ ପିନ୍ଧିବୁ, ଆଉ ଓଡ଼ିଆ ଘର ବୋଉମାନେ ଶାଢ଼ୀ ତ ନିହାତି ପିନ୍ଧୁ, ଆଉ ମୁଁ ସବୁ ପ୍ରକାର ପିନ୍ଧେ, କାହିଁକିନା ଘରେ ନାଇଟି ବି ବେଳେବେଳେ ପିନ୍ଧେ, ଶାଢ଼ୀ ବି ପିନ୍ଧେ, ଆଉ କୁର୍ତ୍ତୀ ଲେଗିନ୍ସ ବି ପିନ୍ଧେ, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଟା ହିଁ ପିନ୍ଧେ। ଆଉ ମୋ ହଜବେଣ୍ଡ ସବୁବେଳେ କୁହନ୍ତି ଯେ ସବୁ ମାନେ ସେ ଟିକେ ବେଶୀ ଡ୍ରେସ୍ ପ୍ରତି ତାଙ୍କର ଭଲ, ମାନେ ଡ୍ରେସ୍ ପିନ୍ଧିଲେ ଭଲ କାହିଁକିନା କମ୍ଫର୍ଟେବୁଲ, ଯେଉଁ କାମ କରିବାରେ ବି ଗାଡ଼ି ଚଲେଇବାରେ ବି, ସେଥିପାଇଁ ସେ ଡ୍ରେସ୍ଟାକୁ ବେଶୀ ପ୍ରିଫର କରନ୍ତି। ଆଉ ଶାଢ଼ୀ ମାନେ ଭଲ ପାଆନ୍ତି, କିନ୍ତୁ ମୁଁ ବି ଶାଢ଼ୀ ବହୁତ ଭଲ ପାଏ, ମୋତେ ଶାଢ଼ୀ ପିନ୍ଧିଲେ ବହୁତ ବି ଭଲ ଲାଗେ ସମସ୍ତେ କୁହନ୍ତି। ଆଉ ତ ଶାଢ଼ୀ ପିନ୍ଧିଲେ କ'ଣ କାମ କରିବା ବେଳେ, ମୋର କାମ ଅଭ୍ୟାସ ଗାଡ଼ି ଚଲେଇବି ଅଭ୍ୟାସ ସେମିତି କିଛି ନାହିଁ, କିନ୍ତୁ ହଜବେଣ୍ଡଙ୍କ କହିବା କଥା ଯେ ଶାଢ଼ୀ ଚଲେଇଲେ ସରି ଶାଢ଼ୀ ପିନ୍ଧିଲେ ଗାଡ଼ି ଚଲେଇଲେ ଟିକେ କମ୍ଫର୍ଟ ଲାଗେ, ସେଥିପାଇଁ ସେ କୁହନ୍ତି ଡ୍ରେସ୍ ପିନ୍ଧିବା ପାଇଁ। ଆଉ ଯେଉଁ ନର୍ମାଲି ଶାଢ଼ୀ ଘରେ ପିନ୍ଧୁ ତ ବାହାରକୁ ଯାଇ ହୁଏନି ନା, ସେଥିପାଇଁ ଚେଞ୍ଜ କରିବା ପାଇଁ ତକଲିଫ ହୁଏ, ଆଉ ଡ୍ରେସ୍ଟା କ'ଣ ଗଳିଲୁ ଚାଲିଲୁ। ଆଉ ଆପଣମାନେ କହିବେ କ'ଣ କିଚେନ୍ରେ ରୋଷେଇ କରୁ କରୁ ଶାଢ଼ୀ ଆଉ ଡ୍ରେସ୍ କଥା କହିଲାଣି, ତ ଏମିତି କଥା କେଉଁ କେଉଁ ବାହାରିଗଲା। ଆଉ କୁକିଂ କରୁ କରୁ ଆଉ ରେସିପି କିଛି ଆପଣମାନଙ୍କୁ ଦେଉନି, ରେସିପି କ'ଣ ଚିକେନ୍ କଷା ରେସିପି ତ ମୋ ଭିଡ଼ିଓରେ ବହୁତ ଅଛି, ଆଉ ଚିକେନ୍ କଷା ବା କିଏ ନ ଜାଣେ, ସମସ୍ତେ ଜାଣିଛନ୍ତି, ସେଥିପାଇଁ ରେସିପି ପୁରା ଦେଉନି। ଆଉ ଆପଣମାନେ ଯଦି କହିବେ ରେସିପି ଦେବା ପାଇଁ ତ ମୁଁ ଦେବି, ଆଉ ରିକ୍ୱେଷ୍ଟ କଲେ ମୁଁ ଦେବି କ'ଣ କ'ଣ। ଆଉ ମୁଁ ଭାବୁଛି ନୂଆ ନୂଆ ରେସିପି ତ ହେଇଥିଲେ ମୋତେ ଭଲ ଲାଗିଲା ରେସିପିଟା ପୁରା ଦେବା ପାଇଁ। ତେବେ ଦେଖନ୍ତୁ ପିଆଜ ଭାଜି ହେଲା ପରେ ମୁଁ ଏଠି ମସଲା ଦେଇଦେଲି, ମସଲା ଦେଇକି ଫ୍ରିଜ୍ରେ ମସଲା ଥିଲା, ଭଏସ୍ ଓଭର୍ ଦେଲାବେଳେ ମୋତେ ହାଇ ଆସିଲାଣି, କାହିଁକିନା ଭଏସ୍ ଓଭର୍ ଦେଉଛି ମୁଁ 4ଟା ବେଳେ ପ୍ରବଳ ନିଦ ଲାଗୁଛି। ରୋଷେଇବାସ କରିକି ଆଜି ପୁଣି ଘର ପୁରା କ୍ଲିନ୍ କରିଥିଲି ନା, ପୁରା ଡିପ୍ କ୍ଲିନ୍ କରିଥିଲି, ହଲ୍ଟା ହିଁ ଡିପ୍ କ୍ଲିନ୍ କରିଥିଲି, ହଲ୍ଟା ପ୍ଲସ୍ ଡାଇନିଂ, ଆମର ତ ହଲ୍ ପ୍ଲସ୍ ଡାଇନିଂ, ଆପଣ ଯେଉଁମାନେ ଡେଲି ବ୍ଲଗ୍ ଦେଖୁଛନ୍ତି ସେମାନେ ଜାଣିଥିବେ। ସେଇଟା କରୁ କରୁ ମୋର ପୁରା ଧଇଁଆ ଉଡ଼ି ଯାଇଥିଲା ଆଜି, ଆଉ ବହୁତ ହିଁ କାମ ପଡ଼ିଯାଉଛି, ପ୍ରେସର୍ ପଡ଼ିଯାଉଛି, ତ ଭଲ ଲାଗୁନି କିଛି। ଆଜି ବି ମୁହଁଟା ଦେଖିବି କେମିତି ଶୁଖା ଶୁଖା ଲାଗୁଛି କାମ କରିକି, ଜମା ବି ଭଲ ଲାଗୁନି।
देखंतु मु एठी मसला को भलो भाबरे भाजी दउची। हाई उपरे हाई आसुची जाउची। एडिटिंग कला पोरे मु चा करी की पी देबी, तापरे घर टिके झाड़ू लगे देबी, बापा बहु को देबी। देखो फाइनली मोर चिकेन पकईदेवि। हाँ रोसे कर सारे आ मुहरे कि लगेनि आज जमा जो घर झाड़ा झुड़ी कली आ बहुत कम कि लगेनि। देखु मोर ये भजा हो गला आठ मुझे देख दूची। देखु चिकेन कषिदी ये पुणी डाली बसईदी। देख डाली टी बस भात तो हो गला आउ काम फिनाल सब सरीगला आ खाली खाइबा पीवा बाकी अच्छे खाइबा पीवा खाली करिबे आपन कोई आउ किछि भी कहबी आउ वीडियो जदि भल लागिबो लाइक करिबे शेयर करिबे जो माने नुवा देखि छथि प्लीज मो चैनल के सब्सक्राइब कर दे। रहुछि नमस्कार जय जगन्नाथ थैंक्स फॉर वाचिंग बाय बाय टाटा।